ଜୟ ଜଗନ୍ନାଥ ଓ ନମସ୍କାର ସମସ୍ତଙ୍କୁ। ପବିତ୍ର ଶାମ୍ବ ଦଶମୀ ଓ ସୁଦଶା ବ୍ରତ ଗୁରୁବାରର ହାର୍ଦ୍ଦିକ ଅଭିନନ୍ଦନ। ଏ ବର୍ଷ ଅର୍ଥାତ୍ 2025 ମସିହା ଜାନୁଆରୀ 9 ତାରିଖ ଗୁରୁବାର ଦିନ ଉଭୟ ଶାମ୍ବ ଦଶମୀ ଓ ସୁଦଶା ବ୍ରତ ଦୁଇଟି ଯାକ ଗୋଟିଏ ଦିନରେ ପଡ଼ୁଛି। ଶାମ୍ବ ଦଶମୀ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ପଡ଼େ। ଆମେ ଜାଣିଛେ ଯେକୌଣସି ମାସ ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାରରେ ପଡ଼ୁଥିଲେ ସେଦିନ ସୁଦଶା ବ୍ରତ ପାଳନ କରାଯାଏ। ଏ ବର୍ଷ ଦୁଇଟା ଯାକ ଗୋଟିଏ ଦିନରେ ପଡ଼ୁଛି। ଶାମ୍ବ ଦଶମୀ ଦିନ ସୂର୍ଯ୍ୟନାରାୟଣଙ୍କୁ ବିଶେଷ କରି ପୂଜା କରାଯାଏ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତାଙ୍କ ବିନା ଜୀବଜଗତର ସ୍ଥିତି ଅସମ୍ଭବ। ପୌରାଣିକ କଥା ଅନୁସାରେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଅଭିଶାପ କାରଣରୁ କୁଷ୍ଠ ରୋଗରେ ପୀଡ଼ିତ ହୋଇଥିଲେ। ଶ୍ରୀକୃଷ୍ଣଙ୍କର ପରାମର୍ଶ କ୍ରମେ ସୂର୍ଯ୍ୟଙ୍କର ପୂଜା ଆରାଧନା ଏବଂ ତପସ୍ୟା କଲେ। ତପସ୍ୟା ପରେ ସୂର୍ଯ୍ୟଙ୍କର ଆଶୀର୍ବାଦରୁ ଶାମ୍ବ କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ। ଏହି କଥା ଅନୁସାରେ ଆମେମାନେ ଘରେ ଘରେ ସୂର୍ଯ୍ୟ ପୂଜା କରିଥାଉ। ନିରୋଗ ଶରୀର ଏବଂ ଦୀର୍ଘ ଜୀବନ କାମନା କରି ସୂର୍ଯ୍ୟ ପୂଜା କରାଯାଏ। ମା' ମାନେ ସନ୍ତାନମାନଙ୍କର ନିରୋଗ ଶରୀର ଓ ଦୀର୍ଘ ଜୀବନ କାମନା କରି ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥାନ୍ତି। ଏହି ଦିନ ପିଲାମାନଙ୍କ ନାମରେ ପିଠା, ମିଠା ବା ଫଳ ବଢ଼ାଯାଏ। ମୁଁ ଦୁଇଟି ଯାକ ବ୍ରତ କିପରି ଭାବେ ପାଳନ କଲି ଆପଣମାନଙ୍କ ସହିତ ସେୟାର କରିବି। ଏହାର ପୂର୍ବ ଦିନ ଅର୍ଥାତ୍ ବୁଧବାର ଦିନଠାରୁ ଆମ୍ଭମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ, କଦଳୀ ପତ୍ର, ଭୋଗ, ଛେନା ଆଉ ଝୋଟି ପାଇଁ ଚିତା ଆଦି ଯୋଗାଡ଼ କରିବାକୁ ପଡ଼େ। ବୁଧବାର ଦିନ ମଧ୍ୟ ଘର ଲିପାପୋଛା କରିବାକୁ ହୁଏ। ଚିତା ଝୋଟି ମଧ୍ୟ ପକାଯାଏ। ମୁଁ ଗୁରୁବାର ଭୋରରୁ ଉଠି ନିତ୍ୟକର୍ମ ସାରି ପ୍ରଥମେ ଘରର ମୁଖ୍ୟ ଦ୍ୱାରଠାରେ ଦୀପ ଜାଳି ଠାକୁରଙ୍କୁ ଆବାହନ କଲି। ସୁଦଶା ଗୁଆକୁ ପିଢ଼ା ଉପରେ ଚିତା ପକାଇ ସ୍ଥାପନା କଲି। ତାପରେ ବାଳସୂର୍ଯ୍ୟଙ୍କ ପୂଜା ପାଇଁ ପ୍ରସ୍ତୁତ ହେଲି। ସୂର୍ଯ୍ୟଙ୍କ ପ୍ରତିଛବି ଅଙ୍କନ କଲି ଆଉ କଳସ ସ୍ଥାପନା କରି ଭୋଗ ବାଢ଼ି ସୂର୍ଯ୍ୟ ଦେବତାଙ୍କୁ ନୈବେଦ୍ୟ ଅର୍ପଣ କଲି। ତାପରେ ଧଳା ମଣ୍ଡା 10ଟି କରି ତା ଦେହରେ ନଡ଼ିଆ ଏବଂ ଛେନା ପୁର ଦେଇ ସୁଦଶା ବ୍ରତ ପାଇଁ ଭୋଗ ଲଗାଇଲି। ତାପରେ ସୁଦଶା ବ୍ରତ ବହି ପାଠ କଲି। ମଧ୍ୟାହ୍ନରେ ଅରୁଆ ଅନ୍ନ, ଡାଲି, ଘାଣ୍ଟ ତରକାରୀ, କୋଶଳା ଶାଗ, ଦହି ଭୋଗ ଲଗାଇଲି। ଶେଷରେ ସୂର୍ଯ୍ୟାସ୍ତ ସମୟର ଟିକେ ପୂର୍ବରୁ ଫଳ ଭୋଗ କରି ଠାକୁରଙ୍କୁ ଉଠାଇ ବ୍ରତ ସମାପନା କଲି। ଠାକୁରଙ୍କ ଉପରେ ଦିଆଯାଇଥିବା ବ୍ରତରେ ଗଣ୍ଠି ଲଗାଇ ଠାକୁରଙ୍କର 10ଟା ନାମ ନେଇ ଠାକୁରଙ୍କ ଉପରେ ଲଗାଇଥିଲି। ତାକୁ ଆଣି ମୁଁ ହାତରେ ଧାରଣ କଲି ଆଉ ଦୁବକୁ ବି ତା ଦେହରେ ଧାରଣ କଲି। ସୁଦଶା ବ୍ରତ ଦିନ ନୂଆ ବ୍ରତଟାକୁ ପୁରୁଣା ବ୍ରତ ଉପରେ ଧାରଣ କରନ୍ତି ଆଉ ତା ପରଦିନ ପୁରୁଣା ବ୍ରତଟାକୁ ଖୋଲିଦେବା ଉଚିତ। ପୂଜାରେ ଲାଗିଥିବା କଦଳୀପତ୍ର, ଦୁବ, ବରକୋଳି ପତ୍ର ଆଉ ଯେଉଁ ମୁରୁଜ, କଳସ ଏଇ ଯେଉଁ କାମରେ ଲାଗିଥାଏ ଯେଉଁ ଜିନିଷ ସେଗୁଡ଼ାକ ପାଣିରେ ପକାଇବାକୁ ପଡ଼େ।
ମୁଁ ମୋ ବଡ଼ ଝିଅର ଗଜା, ସାନ ଝିଅର ଜଲେବି, ଆଉ ମୋ ନାତି ଆଉ ସାନ ଜୋଇଁଙ୍କର ରସଗୋଲା, ଆଉ ବଡ଼ ଜୋଇଁଙ୍କର ଗୁଲାବଜାମୁ ଏଇଭଳିଆ ଭୋଗ ଯାଚି ମୁଁ ବାଢ଼ିଥିଲି। ଏହିପରି ଭାବରେ ମୋର ଦିନ ଗୋଟିକ ଯାକ ପୂଜା ପାଠରେ ସରିଗଲା। ଆଉ ଆପଣଙ୍କ ଦିନଟି ସୁଖମୟ ହେଉ, ଏହା ମୋର କାମନା। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି। ନମସ୍କାର। ଜୟ ଜଗନ୍ନାଥ।